ସମସ୍ତଙ୍କୁ ସ୍ୱାଗତ ଆଜିର ଗଳ୍ପ କାଠ ଗାଳ୍ପିକ ବସନ୍ତ କୁମାର ଶତପଥୀ ଯିଏକି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତିଦୂରରେ ପାନ୍ଧଡ଼ା ଗ୍ରାମରେ ଉଣେଇଶହ ତେର ମସିହା ଜୁନ୍ ମାସ ଛବିଶ ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ ଇଂରାଜୀ ସାହିତ୍ୟରେ ଏମ୍ଏ ପାସ୍ ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଆରମ୍ଭ କରିଥିଲେ ପରେ ପରେ ଉଣେଇଶହ ଅଣପଚାଶ ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ ଫକୀର ମୋହନ କଲେଜରୁ ଅବସର ନେବା ପରେ ସେ କିଛି ଦିନ ପାଇଁ ସ୍ୱର କଲେଜର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ସେ ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ ଗଙ୍ଗା ଓ ଗାଙ୍ଗୀ ଆକାଶୀ ଫୁଲ ନିଡ଼ାଶ୍ରୟୀ ହାଇଦ୍ରାବାଦର ଅଙ୍ଗୁର ମାଂସାସୀମାନଙ୍କ ଉଦ୍ଦେଶ୍ୟରେ ଅଜାଗା ଘା ମେଜର୍ ଅପରେସନ୍ ଗରିବୀ ହଟାଉ ଓ ଅନ୍ୟାନ୍ୟ ଗଳ୍ପ ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି ଫକୀର ମୋହନଙ୍କ ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଠିର ରହିଛି କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ସଠିକତାର ଚିତ୍ର ଓ ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପକୁ ପ୍ରଦର୍ଶିତ କରିଛନ୍ତି ଆସନ୍ତୁ ଶୁଣିବା ଗଳ୍ପ କାଠ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା ଚିରା କାଠ କିଣିବା ଅପେକ୍ଷା ଗୋଦାମର ଗୋଟାଏ ଗଡ଼ বা মুণ্ডা কাঠ কি আনি ঘৰে চিৰাই লাভজনক হ'ব তদনুযায়ী ভাৰত কাঠ গোদামু দুই কুইণ্টা গণ্ডিকাঠ ঠেলাগা আনি ঘৰ সামনা পাতি পকাইদে গোদামপালা কয়া এইযোৰ শুখিলা মুা দেখুন তা দুই বৰ্ষৰ পুৰুণা শুখি ঠন ঠন কৰোঁ ধ কাঠ চিৰিদে বাৰুদপৰি জলিব বাৰটকা কুইণ্টা কম দাম নেবে শা গণ্ডি অঁ কঞ্চা পাৰিব ছে ধূ হ'ব জংগল ৰাজ্যৰ লোক মই জাঙি কেও কাঠ কেমি জলে ବେଶି ଦାମ୍ ପଡ଼ୁ ପଛକେ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି ଘର କୋଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖାଗୁଡ଼ିକ କଳା ହେବ ନାହିଁ କିନ୍ତୁ ଆଜକୁ ସପ୍ତାହେ ହେଲା କାଠ ଯେଉଁଠି ସେଇଠି ପଡ଼ିଛି ଚିରା ହେବାର ନାଁ ଗନ୍ଧ ନାହିଁ କ'ଣ ପର୍ବ ଯୋଗୁଁ ସାନ୍ତାଳମାନଙ୍କର ଦେଖାଦର୍ଶନ ମିଳୁନାହିଁ ତାଙ୍କର ହାଣ୍ଡିଆଖିଆ କୁକୁଡ଼ା ଲଢ଼େଇ ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ ଏଣେ ଘରେ ଫାଳିଏ ବୋଲି କାଠ ନାହିଁ କାଠ କଟା ହେଲେ ଜଳାଯିବ ଆଜି ରବିବାର ବେଳ ନଅଟା ହେଲାଣି ପ୍ରଚଣ୍ଡ कणिक शीतसाङको हिमाल पवन बारण्डार आराम चेयरटा पकइ खरा पिठिकरी बसिथाए खबरकगजरू आदिवासी मैले गत तिरि बर्ष धरि आमे कन् तार बरणी हिसाब किताब अनुध्ने गर्यो हटा मती भुकिउठि चमकि परिदेखि कान्धे कुरा पकाई गोटे दरबुडा काठ चिरा सडकहरू म आडको ढलिढि आसु सिधा सामना आसिसे पचारलाठ काट्यु बाबु का मन मन भाव ବର୍ଷ ବର୍ଷ ଧରି କଟି କଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁଛି ନା ଲାଭ କିଛି ହେଲାନି ଭାଷା ଟିକକ ବି ଶିଖାଇ ପାରିଲୁନି କହୁଛି କ'ଣ ନା କାଠ କାଟିବୁ ବାବୁ କି କ୍ରିୟା କି କର୍ତ୍ତା ଖତେ ହୋଇ ତା ଗଳା ସ୍ୱର ଅନୁକରଣ କରି କହିଲି ହଁ ହଁ କାଟିବି କାଠିବି କାଠିବି କେତେ ନେବୁ ସେ କାଠ ଆଡ଼କୁ ଚାହିଁଲା କହିଲା ଦୁଇ କୁଇଣ୍ଟାଲ ହେବ ଗୋଦାମରେ ତ ବାବୁ ଆମକୁ ଦୁଇଟଙ୍କା ଦେଉଛି କୁଇଣ୍ଟାଲ ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା ତୁ ଚାରି ଟଙ୍କା ଦେବୁ ଆର୍ କେତେ নাই নাই চারি টকা হেবনি। মতে বহু পড়িযুচি সাড়ে তিন দেবী কাঠবালা নেলা চবিসশ ঠেলাবালা বালা চার তু নবু চার বতিশ পড়া গেস চুল তো বরং সস্তা হব তিনা আঠনার কাটবু তো কাঠ নহলে চাল যা সে কঁড় গলার কহিলা তু বি বাবু এমিতি কাঠু হব তো আমার গরিব লোক বঞ্চুব কমিটি চারণ আঠ আগে আমার সাংরে ঝগড়া করবু তোতে ভগবান বড়নোক করছি কেতে পয়সা তোর কেউ আড়ে চালি য আমার গরিব নৌকর পেট কাটলে তোর পেট পুরব গোদামবা গুদামরে চাবিদি করে পাড়কু গেলা বুঝলি তোর এটা আসিছি নহলে কলেজ পড়ুয়া পু যে জীবন গোটিয়ে পয়সাটিয়ে রোজগার করে নাহি দরজা পাখির ছিড়া শুণু লা হঠাৎ তরাল যাই কহিলা হলা হেলা চুপ কর আউ চারিজনা নবু সে পুয়াড় কটমট চাহি ইংরাজীব কহিলি পয়সা তো শস্তা হয়েছি দেখি থে সেতকরে কাটি না কাঠ কটা কহিলি যা যা এতর কঠ ପୁଅ ତ କହିଦେଲାଣି ଆଉ ଦୁଇ ପରସ୍ତ କରି ଘଡ଼ିଥିବା ଅଳ୍ପ ଓଷାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା କାନିର ଗଣ୍ଠି ଫିଟାଇ ଦକତା ଚୂନ ବାହାର କରି କଳରେ ଯାକି କୁରାଢ଼ି ଧୋଇଲା ବୟସ ଚେହେରାରୁ ତା'ର ପାରିବା ପଣିଆରେ ମୋର ଘର ସନ୍ଦେହ ହେଲା ଭାବିଲି ଲୋଭରେ କାମ ଧରିଛି ସିନା ଦୁଇ ଦିନ ଲାଗିବ କାଟିବାକୁ ଗୋଟାଏ ଗୋଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟାଏ ଗଣ୍ଡି ରଖି ମାରିଲା ପ୍ରଥମ ଚଟ প্রায় দুই ইঞ্চ ভিতরক কুরাড়িটা ভেদি গলা টানি বাহার করার কষ্ট হল তা পচারি এ কঠ কমি দেখুছু ভালো জলিব না সে কহিলা কাঠ ভাল যে বাবু হলে তর নাভ মর নোকসান দেখ না কাঠ কমিটি বাঝুয়া গঠিয়া যেত চব্বাড় সেকি টাণ ধ কাঠ বাবু কুরাড়ি বা আমার গোদামে তো এগা দুই বর্ষ পড়েছিল কেহি নেলা কাটতে খোঁজ না ভালো জলিব। হলে যাটব ତା'ର ହାତ ଫୁଟୁକା ହେଇଯିବ ଚମଡ଼ା ଛାଡ଼ିଯିବ ଆଉ ବାହାରିବା ଦେଲା ଠିକ୍ ଜାଗାରେ ମାଡ଼ ବସିଲା ପୁଣି ପାହାରେ ଫାଳିଆ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଲା ଘୁରି ଘୁରି ମୁଁ ହେ ଅପେକ୍ଷା ନକରି କହିଲି ଏତେ ବଡ଼ ଫାଳ କରିବୁ ନାହିଁ ଆମର ଚୁଲି ସାନ ଆହୁରି ଛୋଟ ପତଳା କରିଦେ ତାସଲ୍ୟରେ ସିଏ ମାଡ଼କୁ ଚାହିଁ କହିଲା ଏ ବାବୁ ତୁ ଚୁପ୍ କରି ବସିଥା ନା ଦେଖ ମୁଁ ଠିକ୍ ସାଇଜ୍ କରି ଦେଉଛି କି ନାହିଁ ଏତେ ବରସ ଆମ ବଜାରକୁ ଆସିଲା ତୋର କାଠ କି ରକମ ଦରକାର ଜାଣେ ନାହିଁ ଭାବିଛୁ কৌতুহী হৈ পচালি কেতি বৰ্ষাৰ আছিলো কেওঠ আছিলোঁ ময়ুৰভঞ্জে মোৰ ঘৰবাবু বেতনটী পাখে যুদ্ধ নাগিলা বৰ্ষ আমাৰ ৰেমুনা কু পাই আছিলা ময়ুৰভঞ্জে দেঢ়ে ডাণী দেৱতা কঞ্চা খাইদেৱে মোৰ ডগৰ ডাগৰ পুঁ দৈটা আৰ আগতিৰলা একা দিনৰে মৰিগলে জমি জাইগা খলিতা কৰিমৰ হাটু মানে নিগলা চৰকাৰ ঠাই জমি নেলুনি सरकार घर जमि सब देउँछ तर त तो जमि जागा घरद्वार कि ना देना बाबु घरद्वार जमि जागा दे देखे केटा अन्डिया देखै हौचु आमर जे नुकर घर जमि नै समस्तु दले ति काहीँ र छु म पाठ पढाउँछु ए बाबू पाठ साठता पढेले तर सडप काम गरे जमि चषिदेब कि परिवार कल्याण विषय पचार सि कहाँ তুমর মানকর সিনা বাবু বেশি আমার জাতকে জনকা গুটে নহলে দুইটা তোর তিরলা ছুয়া পিলা তো কামদাম দাম কিছু করে নি সেই নাকি তো হইরা হোছু কটেই হোছু এথর সে মতো পচারা হ্যাঁ বাবু আমার ময়ূরভঞ্জের রাজা গেলাঠু আর তো রাজা নাই খালি মন্ত্রী আসুছন যাওছন নাই ভাবলি একবারকিয়া মূর্খক কথা পচারি বা শুণাই কিছু লাভ নাই বরং মো কাম ধিমেই যাচ্ছি তেমন তা কাঠগটা কঠা চতুর্ লাগিলি। ପଖତ ସମାଲୋଚକ ଯେମିତି ଡେଇଁପଡ଼ି ଆଧୁନିକ କ୍ଲିଷ୍ଟ ଅବଦ୍ଧ କବିତାକୁ ତନ୍ନତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ଵକୁ ପ୍ରକଟ କରନ୍ତି ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଭିନ୍ନ କରି ମଞ୍ଜ ବାହାର କରିଦେଉଛି ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେମିତି ଜୀବନସାରା ଏହି ବୃକ୍ଷ ରାକସ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା ମାସା ଜାଗାରେ ଅଠେଇଶ ଦିନ ଗଲା ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି ଯିବ କୁଆଡ଼େ ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି ଏଗୁଡ଼ାକ ପତଳା କରିଦେବୁ ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା ପ୍ରତି ଥର ଛୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ କୌତୁହବଶତ ତା ହାତରୁ କୁଢାଡ଼ିଟା ନେଇ ଉଠାଇଲି ବାବା କେଟେ ଭାରି কাঠগণে চটে পকাইলি লক্ষ্যস্থলের আঠ আঙু দূরে ঠিকরি পড়িলা কুরাঢ়ীটা পচারলি কেতে ওজন অথর গোটা করে কুরাঢি মুন পজাও পজাও সে কহিলা দুই কিলো নুহারে করেছি বাবু গোদামরটা দুই কিলো আর আর্ধে পচারলি বার বাজি আজ সারিপারু তো তুই তো বাবু খালি বকর বকর হু তোর কাম তু কর তোর কেতে কে টাকল যে দেখলি তার পেট পিঠি একাঠি লাগিযছি ମୋ ପେଟରେ ଯେତେ ଚର୍ବି ତାର ଶହେ ଭାଗରୁ ଭାଗେ ଭଲା ତାର ଥାନ୍ତା ଭୁଲ୍ରେ ପାଟିରୁ ବାହାରି ପଡ଼ିଲା ସକାଳୁ କି ଖାଇ କରି ଆସିଛୁ ଗରିବ ଲୋକର ଘରେ କିଏ ଅଛି ବାବୁ ଯିଏ ସକାଳୁ ଉଠି ବସି କରି ଖାଇବ ଖାଲି ତରାଣୀ କଂସାଏ ପିଇ କରି ଆସିଛି ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼ଅପ୍ କାମକୁ ଗଲା ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି ଚାକର ପିଲା ଚୈତନ କହିଲା ବାପା ତାକୁ ରୁଟି ଦୁଇଟା ଦେବି ବଳିଛି

কান্ধৰে পকাই ডা হৈ পাওঁাৰ আশাৰে দি খণ্ডি দুইটংকীয়া নট তাৰ হাতক বঢ়াইদে কৈলি দে চাৰ পইচা অসহায় চকুৰে চাহছে কয়লা মোৰ পাখেৰে পইচা কাই বাবু খালী হাতটাৰে তাক ঘৰু আছিল মানে খুচুৰা যে না তা নুহে কিন্তু পঁচত্তৰী পইচা দেউি কি কয়লি গোটাই নট নি বজাৰ ভঙাই আজি ৰবু দোকান বজাৰ সব বন্ধ যে চাৰণ পইচা থওঁ মোৰ উপেৰে আৰ না কথা হ'ব নাই তু আচিব ন আচিব কি বিশ্বাস হাণ্ডিয়া খাইলে আখি যেমি লাালিহি আখিৰে মাড়ু চাহি যুগ যুগৰে সঞ্চিত চাপা ক্ৰধ বিস্ফোৰণ কৰিছে কৈগাল কি কয়লু বাবু কি বিশ্বাস এতিয়া বেলেগ যায় মতে টেকাটেকি কৰি ভুল লুচেই তোৰ কাম সব আদায় কৰি নেলু মোৰ জমি জাইগা সবু তুমি নে মোৰ নকৰিবা কামবি কৰেইদে দুইটা শুখিলা ৰুটি দিলোঁ যে ভাবিছোঁ ঢেৰ দেলো কুচি কি বিশ্বাস আমর কি মানুষ নাহি বনর ভালু হয়েছি পয়সার বড় মু তোর চালাকি সব বুঝিছি নে তোর পয়সা নোট দুইটা ফপাড়ি দেই মুহ থমথম করে এক মুহা ফাটক পারি হয়ে সড়ক ধইলা। তার মূর্তি দেখি সেই মুহূর্তে উপলব্ধি কলি এ লকটি সজাগ সচেতন করি চালি উসুকাই মো বড ভুল করেছি যদি সে বুঝিপার এ তা প্রতি মোর আচরণ ও ব্যবহারে আত্মীয়তা বা আন্তরিকতা নাই